ସେ ମନ୍ତ୍ରୀ ଇସ୍ତଫା ଦେବା ଉଚିତ, ନବୀନ ପଟ୍ଟନାୟକ ଦେଇଦେବା ଉଚିତ। ତୁମର କାପାସିଟି ନାହିଁ, ନୋଟିଫିକେସନ ସରିଲାଣି, ସେଠି ଜିଲ୍ଲା ପରିଷଦ ସମିତି ମେମ୍ବର ଇଲେକ୍ସନ ସରିଲା କ'ଣ କରୁଥିଲା, ସେ କଲେକ୍ଟର କ'ଣ କରୁଥିଲା, ସେ ଏସ୍ଡିଓ କ'ଣ କରୁଥିଲା, ଏସ୍ପି କ'ଣ କରୁଥିଲେ, କ'ଣ କରୁଛନ୍ତି। ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କର, ଗଲା ଇଲେକ୍ସନ ସରିଲା ପରେ କରନି, ଛତିଶଗଡ଼ ପିଇବା ପାଣି ବନ୍ଦ ପଡ଼ିଲେ କରନି, ଆଡ଼ଭାନ୍ସ କର। ବିଜେପି କରଉ ସେ ଜାଣିପାରୁନାହାନ୍ତି, ସରକାରଟା ତୁମର ନା ବିଜେପି ରହି ନା, ଏଠି ଓଡ଼ିଶା ସରକାର ତୁମର, ତମେ କର। ନବୀନ ପଟ୍ଟନାୟକ ଇଲାକା ଇଏ ଷ୍ଟ୍ରଙ୍ଗଲି ନବୀନ ପଟ୍ଟନାୟକ ପ୍ରୋଟେଷ୍ଟ କରୁ, ଇଲେକ୍ସନ କ୍ୟାନସଲ କରୁ, ସେ ଲୋକମାନେ ଯେମିତି ଭୋଟ ନଦେବେ ତାର ବ୍ୟବସ୍ଥା କରୁ। ହଁ, ଗୋଟେ ପ୍ରହାସ ଖାଲି ଦୋଷ ଦେବା କିଛି ନାହିଁ।